ପିଲାମାନେ ଏହି ପାଠରେ ଆମେ ଗୁଣନର ଫ୍ୟାକ୍ଟର୍ସ ବିଷୟରେ ଅଧିକ ଶିଖିବା। ଚମ୍ପାପୁରରେ ସବୁ ଲୋକ ପିକନିକ୍ ଯିବା ପାଇଁ ଯୋଜନା କରୁଛନ୍ତି। ପିକନିକ୍ରେ ଯିବା ପାଇଁ ସେମାନଙ୍କୁ କିଛି ବସ୍ର ବନ୍ଦୋବସ୍ତ କରିବାକୁ ପଡ଼ିବ। ପ୍ରତି ବସ୍ ଏପରି ଭାବେ ହେବା ଦରକାର ଯେପରି ପ୍ରତି ଧାଡ଼ିରେ ବସିଥିବା ଲୋକଙ୍କର ସଂଖ୍ୟା ସମାନ ହେବ। ପ୍ରଥମେ ବସ୍ବାଲା ଏପରି ଭାବେ ଗୋଟିଏ ବସ୍ ପଠାଇଲା ଯେଉଁଥିରେ ପ୍ରତି ଧାଡ଼ିରେ କେବଳ ଏକ ଜଣ ଲୋକ ବସିପାରିବ ଏବଂ ଛଅଟି ଏପରି ଧାଡ଼ି ଅଛି। ଏହି ବସ୍ରେ ଛଅ ଜଣ ଲୋକ କ'ଣ ବସିପାରିବେ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଆମକୁ ଛଅର ଫ୍ୟାକ୍ଟର୍ସ ଖୋଜିବାକୁ ପଡ଼ିବ। ତୁମେ କ'ଣ ଗୁଣନୀୟକ ଖୋଜିବାର ଗୋଟିଏ ସହଜ ଉପାୟ ଶିଖିବାକୁ ଚାହୁଁଛ? ଏହା ବହୁତ ସହଜ। ବାସ୍ ଛଅ ସଂଖ୍ୟା କେଉଁ ପଣିକିଆରେ ଆସେ ଏହା ଦେଖିବାକୁ ହେବ। ଆସ ଆମେ ଏକକ ପଣିକିଆରୁ ଆରମ୍ଭ କରିବା। ଏକକ ପଣିକିଆରେ ଛଅର ସଂଖ୍ୟା ଆସେ କି? ହଁ, ଛଅ ଗୁଣନ ଏକ ଅଟେ ଛଅ। ଏକ ଜଣ ଲୋକ ପ୍ରତି ଧାଡ଼ିରେ ବସିଲେ ତେଣୁ ଏହି ବସ୍ରେ ଛଅ ଜଣ ଲୋକ ଛଅଟି ଧାଡ଼ିରେ ବସିପାରିବେ। ପିଲାମାନେ, ଏପରି ଆଉ କେଉଁ ବସ୍ ଅଛି ଯେଉଁଥିରେ ଛଅ ଜଣ ଲୋକ ବସିପାରିବେ? କିନ୍ତୁ ମନେ ରଖ, ପ୍ରତି ଧାଡ଼ିରେ ଲୋକମାନଙ୍କ ସଂଖ୍ୟା ସମାନ ହେବା ଦରକାର। ଆସ ଆମେ ଛଅର ସବୁ ଫ୍ୟାକ୍ଟର୍ସ ଖୋଜି ଏହି ପ୍ରହେଳିକାକୁ ସମାଧାନ କରିବା। ଦୁଇକ ପଣିକିଆରେ ଛଅର ସଂଖ୍ୟା ଆସେ କି? ହଁ, ତିନି ଗୁଣନ ଦୁଇ ଛଅ ଅଟେ। ତେଣୁ ଦୁଇ ଛଅର ଫ୍ୟାକ୍ଟର ଅଟେ। ତିନି ଧାଡ଼ି ଏବଂ ପ୍ରତି ଧାଡ଼ିରେ ଦୁଇ ଜଣ ଲୋକ, କେତେଜଣ ଲୋକ ହେଇଗଲେ? ଛଅ। ବର୍ତ୍ତମାନ ତିନିକ ପଣିକିଆ ଦେଖିବା। ତିନିକ ପଣିକିଆରେ ଛଅର ସଂଖ୍ୟା ଆସେ କି? ଦୁଇ ଗୁଣନ ତିନି ଅଟେ ଛଅ। ତେଣୁ ତିନି ଛଅର ଫ୍ୟାକ୍ଟର ଅଟେ। ଦୁଇ ଧାଡ଼ି ଏବଂ ପ୍ରତି ଧାଡ଼ିରେ ତିନି ଜଣ ଲୋକ, କେତେଜଣ ଲୋକ ହେଲେ? ଛଅ। ବର୍ତ୍ତମାନ ଆସିଲା ଚାରିକ ପଣିକିଆର ବେଳ। ଚାରିକ ପଣିକିଆରେ ଛଅର ସଂଖ୍ୟା ଆସେ କି? ନା। ତେଣୁ ଚାରି ଛଅ ସଂଖ୍ୟାର ଫ୍ୟାକ୍ଟର ନୁହେଁ। ଅନ୍ୟ ଶବ୍ଦରେ, ଯଦି କୌଣସି ବସ୍ରେ ଚାରିଜଣ ଲୋକ ପ୍ରତି ଧାଡ଼ିରେ ବସନ୍ତି ତେବେ ଛଅ ଜଣ ଲୋକ ଦୁଇଟି ଧାଡ଼ିରେ ବସିପାରିବେ, କିନ୍ତୁ ପ୍ରତି ଧାଡ଼ିରେ ଲୋକମାନଙ୍କର ସଂଖ୍ୟା ସମାନ ହେବ ନାହିଁ। ଠିକ୍ ଏପରି ଭାବେ ଯଦି ଆମେ ପାଞ୍ଚକ ପଣିକିଆକୁ ଦେଖିବା ତେବେ ଆମେ ପାଇବା ଯେ ପାଞ୍ଚ ମଧ୍ୟ ଛଅ ସଂଖ୍ୟାର ଫ୍ୟାକ୍ଟର ନୁହେଁ। ଏବଂ ଏପରି ବସ୍ ଯେଉଁଥିରେ ପାଞ୍ଚ ଜଣ ଲୋକ ପ୍ରତି ଧାଡ଼ିରେ ବସନ୍ତି ଗାଁବାଲାଙ୍କର କାମରେ ଆସିବ ନାହିଁ। ବର୍ତ୍ତମାନ ଶେଷରେ ଆମେ ଛଅକ ପଣିକିଆ ଦେଖିବା। ଛଅକ ପଣିକିଆରେ ଛଅର ସଂଖ୍ୟା ଆସେ କି? ହଁ, ଏକ ଗୁଣନ ଛଅ ଅଟେ ଛଅ। ତେଣୁ ଛଅ ମଧ୍ୟ ଛଅ ସଂଖ୍ୟାର ଫ୍ୟାକ୍ଟର ଅଟେ। ଏକଟି ଧାଡ଼ି, ପ୍ରତି ଧାଡ଼ିରେ ଛଅ ଜଣ ଲୋକ। ଏପରି ଭାବେ ଏକ ଦୁଇ ତିନି ଏବଂ ଛଅ ଏହି ସଂଖ୍ୟାଗୁଡ଼ିକ ଛଅ ସଂଖ୍ୟାର ଫ୍ୟାକ୍ଟର୍ସ ଅଟେ ଏବଂ ଚାରି ଏବଂ ପାଞ୍ଚ ଏହି ସଂଖ୍ୟା ଛଅର ଫ୍ୟାକ୍ଟର ନୁହଁ। ଆରେ ବା ପିଲାମାନେ, ଆମେ ଛଅର ସବୁ ଗୁଣନୀୟକ ଖୋଜି ଗାଁବାଲାଙ୍କୁ ସାହାଯ୍ୟ କଲେ। ପିଲାମାନେ, ଆମେ ପଣିକିଆର ବ୍ୟବହାର କରି ଏପରି ଭାବେ ଯେକୌଣସି ସଂଖ୍ୟାର ଫ୍ୟାକ୍ଟର ଖୋଜିପାରିବା। ବର୍ତ୍ତମାନ ତମେ ନିଜ ସାଙ୍ଗମାନଙ୍କ ସହିତ ଆଠର ସବୁ ଫ୍ୟାକ୍ଟର୍ସ ଖୋଜିବାର ଖେଳ ଖେଳ। ପିଲାମାନେ, ଏହି ପାଠରେ ଆମେ ଯେକୌଣସି ସଂଖ୍ୟାର ଫ୍ୟାକ୍ଟର୍ସ ଖୋଜିବାର ଗୋଟିଏ ସ୍ୱତନ୍ତ୍ର ଉପାୟ ଶିଖିଲେ। ପରବର୍ତ୍ତୀ ପାଠରେ ଆମେ ଏହାର ବ୍ୟବହାର ଶିଖିବା।